ରାଜ୍ୟର ଭାରତୀୟ ଜନତା ପାର୍ଟି ଗୋଟେ ସମ୍ବେଦନଶୀଳ ବିରୋଧୀ ଦଳ। ତାର ଆହ୍ୱାନରେ ଯେଉଁ ବ୍ୟାପକ ଦୁର୍ନୀତି ଅନିୟମିତତା ଚାଲିଛି, ବ୍ୟଭିଚାର ଚାଲିଛି, ତା ପ୍ରତିବାଦରେ ଘେରାଉ। ଆପଣ ଦେଖୁଛନ୍ତି ଦାବି ହେଉଛି, ପ୍ରଥମ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ସଠିକ ହିତାଧିକାରୀ ଚୟନ କରାଯାଇପାରିଲା ନାହିଁ, ବ୍ୟାପକ ଅନିୟମିତତା। ଆପଣଙ୍କର ଦାବି ହେଉଛି ଆପଣଙ୍କର ଯେଉଁ ଯୋଜନା, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ, ଆଗରୁ କହୁଥିଲେ ସରକାର ଅବହେଳା କରୁଛନ୍ତି, ଆଜି ଦିନ ଅବହେଳା ନାହିଁ। ଧରନ୍ତୁ ରେଲୱେରେ 10,000 କୋଟି ଟଙ୍କାର ବଜେଟ, ସେ ବଜେଟ୍ ଖର୍ଚ୍ଚ ହୋଇପାରୁନାହିଁ। ବର୍ଷ ପୁରିଯାକୁ ବସିଲାଣି, ଆଉ 3 ମାସ ଅଛି, ନଭେମ୍ବର ସରିଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଲାଷ୍ଟ କ୍ୱାର୍ଟର୍ରେ ପହଞ୍ଚିବା ବସିଲାଣି। ତେଣୁ ଏ ବଜେଟ୍ ଖର୍ଚ୍ଚ କେମିତି ହେବ? ସରକାରୀ ଯୋଜନାକୁ ଠିକ୍ ଢଙ୍ଗରେ ଯଦି ପ୍ରଣୟନ କରାଯାଇପାରିବ, ଯଦି ଦୁର୍ନୀତି ହେବ, ଧରନ୍ତୁ ସରକାର ହେଉଛି ନାରୀ ବିରୋଧୀ ନୀତି, ଆଜି ଅନେକ ମମିତା ମରିଗଲେ, ଅନେକ ବେବିନାକ ଏବଂ ଅନେକ ଶାନ୍ତିଲତା ଚାଲିଗଲେ, କେହି ନ୍ୟାୟ ପାଇପାରିଲେନି, ତାଙ୍କର ଆତ୍ମା ମାନେ ବିଳ ପଡ଼ୁଛି। ମାହାଙ୍ଗା ଡବଲ ମର୍ଡର କଥା କୁହନ୍ତୁ, ମମିତା ମେହର କଥା କୁହନ୍ତୁ, ଆପଣଙ୍କ ପରି କଥା କୁହନ୍ତୁ, କେଇଟି ନ୍ୟାୟ ମିଳିଲାନି। ତେଣୁ ଏ ସରକାର ଯେଉଁ ନାରୀ ନିର୍ଯାତନାର ବି ମୁଖ ସାକ୍ଷୀ, ମାନ୍ୟବର କହୁଛନ୍ତି ଯେ ଲ ହେଜ୍ ଇଟ୍ସ ଓନ୍ କୋର୍ସ, ଆଇନଟା ବାଟରେ ଯିବ, ଆଇନକୁ ବାଟମାନ କରୁଛୁ କିଏ? ହୁ ଇଜ୍ କ୍ଲୋଜିଂ ଦି କୋର୍ସ ଅଫ୍ ଲ, ଆଇନ ବାଟ କିଏ ଅଟକାଉଛି? ତ ଇଏ ଯେଉଁ ବ୍ୟବସ୍ଥା ହୋଇଯାଇଛି, ଏ ବ୍ୟବସ୍ଥାରେ ଗଣତନ୍ତ୍ର ବିପଦଗ୍ରସ୍ତ। ଆଜି ଲୋକତନ୍ତ୍ର ବା ପ୍ରଜାତନ୍ତ୍ର ଓଡ଼ିଶାରେ ବିପଦଗ୍ରସ୍ତ, ଏଠି ଏକଛତ୍ର ବାଦକୁ ପାଉଛି। ଏଠି ମାନ୍ୟବର ଯେଉଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ଯେ କ'ଣ ସେ ନିଷ୍ପତ୍ତି, କାହା ହିତ ପାଇଁ ଉଦ୍ଦିଷ୍ଟ, ଆପଣମାନେ ଜାଣିପାରୁଥିବେ। ଭାଇ କି କହୁଛନ୍ତି ଡିଣ୍ଡିମ ପଡ଼ୁଛନ୍ତି, 5G 5G ସବୁଠୁ ବେଶୀ ଦୁର୍ନୀତି ମୁଁ ଯାହା ଜାଣିଛି। ଏ ସ୍କୁଲମାନଙ୍କର ଯେଉଁ ହେଲା କମ୍ପ୍ୟୁଟର, ସେ କମ୍ପ୍ୟୁଟର କିଣିଲା କିଏ? ତା ରେଟ୍ ଫାଇନାଲ୍ କଲା କିଏ? ଏ ବେଞ୍ଚ ଡେସ୍କ ଦେଲା କିଏ? ଏ ବେଞ୍ଚ ଡେସ୍କ ସବୁ ଆସୁଛୁ କେଉଁଠି? ତା ରେଟ୍ କିଏ ଫାଇନାଲ୍ କରୁଛୁ? ଯେଉଁ ବହି ଯୋଗାଣ ହେଉଛି, ସେ ବହି ଯୋଗାଣ ରେଟ୍ କିଏ ଫାଇନାଲ୍ କରୁଛି? ତେଣୁ ମୋର ଯାହା ଧାରଣା, ଯେଉଁ ସ୍ୱଚ୍ଛତା ନାଁରେ ମିଛ ଡିଣ୍ଡିମ, ମିଛା ପ୍ରତାରଣା, ମିଛ ଛଳନା କରୁଛନ୍ତି, ଜନମାନସକୁ ବିଭ୍ରାନ୍ତ କରିବା ପାଇଁ ଇଲେକ୍ସନ୍ ଆସୁଛି। ଯେତେ ପ୍ରକାର ଦୁର୍ନୀତି ହେଉଛି, ତୁମେ ମଧୁ ପେନ୍ସନ୍ ଯୋଜନା ହଉ, ତୁମେ ପେନ୍ସନ୍ ଯୋଜନାରେ ହଉ, ତୁମେ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ତୁମର ଗ୍ରାମୀଣ ଖାଦ୍ୟ ଯୋଜନା ହଉ, ଯେତେ ପ୍ରକାର ଯୋଜନା ଅଛି, ସବୁ ଯୋଜନାରେ ଦୁର୍ନୀତି ଚାଲିଛି। ବିଶେଷ କରିକି ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଠି ଦଳୀୟ ଭିତ୍ତିକ ମାନେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯଦି ସ୍ୱାମୀ ଗୋଟେ ପାଇଛି, ସ୍ତ୍ରୀ ଗୋଟେ ପାଉଛି, ତାର ଭାଇ ଗୋଟେ ପାଉଛି, 6-7 ପାଇଥିଲା ବେଳେ ଗରିବ ସାଧାରଣ ଲୋକଟେ ଗୋଟେ ଘର ପାଇପାରୁନି, ତାଙ୍କ ଘର ଛାତରେ ପାଣି ପଡ଼ୁଛି, ଛଣ ଘରରେ ପାଣି ପଡ଼ୁଛି, ସେ ଘରଟେ ପାଇପାରୁନି। ଏ ପ୍ରକାରର ଯେଉଁ ସରକାର ଚାଲିଛି, ଡାଲି ଯିଏ ଚୋରି କଲେ, ଡାଲି ଯିଏ ଦୁର୍ନୀତି କଲେ, ତାଙ୍କୁ ଆଜି ଓଡ଼ିଶା ସରକାର ବିଧାନସଭାର ବାଚସ୍ପତି କରିକି ବସାଗଲା। ଏଭଳି ସରକାରକୁ ଗାଦିରୁ ହଟେଇବା ପାଇଁ ଭାରତୀୟ ଜନତା ପାର୍ଟିର ଏ ପ୍ରକାର ପ୍ରୟାସ ଅଛି। ଆଉ ଆପଣମାନଙ୍କ ମାଧ୍ୟମରେ ଯେତେ ଅମଲାତନ୍ତ୍ରୀ ଅଛନ୍ତି, ସେମାନଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ, ଆମ ଟିକସ ପଇସାରେ ଆପଣମାନେ ଦରମା ନେଉଛନ୍ତି, ଆପଣମାନେ ଆମର ମାଲିକ ନୁହନ୍ତି, ଆମେ ଆପଣଙ୍କର ମାଲିକ। ଆମେ ଯେତେବେଳେ ଆପଣଙ୍କ ଘରକୁ ଅଫିସକୁ ଯାଉଛୁ, ଆପଣମାନଙ୍କ କାମ ଆମକୁ ଠିଆ ହେଇକି ଜୁହାର ହେବେ, ଆଉ ଆମ କାମ ଯାହା ଅଛି ତାକୁ କରିକି ଦେବେ। ଆପଣ ଆମକୁ ହାକିମାତି ଦେଖିବାର ଅଧିକାର ଆପଣଙ୍କର ନାହିଁ, କାହିଁକି ଆମ ଟିକସ ପଇସାରେ ଆପଣ ଆମ ଦରମା ନେଉଛନ୍ତି। ମାଲିକକୁ ହାକିମାତି ଦେଖିବାର ଅଧିକାର କୌଣସି ବି ତାର ଅଧୀନସ୍ଥ କର୍ମଚାରୀର ନାହିଁ। ମୁଁ ଆପଣମାନଙ୍କ ଦ୍ୱାରା ଏ ବିନମ୍ର ନିବେଦନ ମଧ୍ୟ ସେମାନଙ୍କୁ କରୁଛି। ଏ ଆକ୍ରୋଶ ସମାବେଶ ଏ ଚାଲିଛି, ଚାଲିବ, ଏ ଆଗାମୀ ଦିନରେ ଆହୁରି ଶାଣିତ ହେବ। ଯେପର୍ଯ୍ୟନ୍ତ ସରକାର କାନରେ ଏ କଥା ବାଜି ନାହିଁ, ଅମଲାତନ୍ତ୍ର ସେ ନିଜେ ଯେଉଁ ସ୍ଥିତିକୁ ଆସିବା କଥା ଆସିନାହିଁ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଢ଼େଇ କରିଛି, କରିବ, କରୁଥିବ। ବିଜେପିର ହେଉଛି କ'ଣ କାରଣ? ମୋ ନାଁ ହେଉଛି ପ୍ରମୋଦ କୁମାର ବେହେରା, ଅଭୁତା ମଣ୍ଡଳ ଯୁବମୋର୍ଚ୍ଚା ସଭାପତି। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ବିଜେଡ଼ି ସରକାର ବିରୁଦ୍ଧରେ ଯେଉଁଭଳି ଭାବରେ ଦୁର୍ନୀତି ହେଉଛି, ଆଜି ଭ୍ରଷ୍ଟାଚାର ଶାସନ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକର ଯେଉଁଭଳି ଭାବରେ ରହିଥିଲା, ବିଜୁ ପଟ୍ଟନାୟକର ସ୍ୱପ୍ନ ପୂରଣ କରିବା ପାଇଁ ସେ ଯେଉଁ କହୁଛନ୍ତି, ଆଜି ବିଗତ ଦିନକୁ ଦେଖିବା ପାଇଁ ଗଲେ ଦୀର୍ଘ 23-24 ବର୍ଷ ଧରି ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକଙ୍କର ଶାସନ ଥିଲା, ତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ କୌଣସି ନେତା ଭାବରେ ନୁହେଁ, କୌଣସି କିଛି ନାହିଁ, ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବାବୁ ଓଡ଼ିଆ କହିପାରୁନାହାନ୍ତି, କିନ୍ତୁ ସେ କହୁଛନ୍ତି ନିଜ ବାପାଙ୍କର ସ୍ୱପ୍ନ ପୂରଣ କରୁଛନ୍ତି, ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଯେଉଁଭଳି ଭାବରେ ଏଠି ମିଛ ଭାବରେ କଲେ, ଏଠି ହେଉଛି ମିଠା ଆମର ପିଠା କାରବାର କଲେ, ତାପରେ କଲେ ହେଉଛି ଆପଣଙ୍କର ବିଜୁ ଯୁବବାହିନୀ କଲେ, ଇଲେକ୍ସନ୍ ଆସିଲେ ବିଜୁ ଯୁବବାହିନୀଙ୍କର କଥା ମନେ ପଡ଼େ, କିନ୍ତୁ ଆଜି ସ୍ଥାନୀୟ ଲୋକଙ୍କ ମାନେ ଆଦର୍ଶ ସହିତ ସେମାନେ ଜଡ଼ିତ ନୁହନ୍ତି, ତାଙ୍କର ସ୍ଥାନୀୟ ଯେଉଁଭଳି ଭାବରେ ଅଛି ଦୁର୍ନୀତି ତାଙ୍କ ସହିତ ଜଡ଼ିତ ନାହାନ୍ତି, ଆଜି ବହୁତ ଭାବରେ ଦୁର୍ନୀତି କରୁଛନ୍ତି। ଆଜି ବିଜୁ ପକ୍କା ଘର ପାଇଁ ଦୁର୍ନୀତି ହେଉଛି, ଆପଣଙ୍କର ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି,
किंतु से कहउचंती एटा बिजु पक्का घर भाबरे आपण दउचू एबळी भाबरे भता दुर्नीति करिको ए टू जेड पर्यंत दुर्नीति करचंती बहुत भाबरे दुर्नीति करचंती ब्लॉक स्तर रु नै कि पतन में राज्य स्तर को जिवु आगामी दिन सरकार पडिले जुव मोर्चा भुवनेश्वर ऊपर छिड़ा हबो एवं बहुत बड़ दुर्नीति बिरे छिड़ा हबो सरकार पडिले लड़ै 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 हो जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु नहीं।